ମୁଁ ଜାଣେନି ତୁ ମୋର କିଏ, ହେଲେ ତତେ ନ ଦେଖିଲେ ଭଲ ଲାଗେନି। ପୁଣି ତତେ ଖାଲି ଭାବିବାକୁ ଇଚ୍ଛା ହୁଏ। ଆଉ ତୋ କଥା ମୋତେ ପଚାରିଲେ କିଏ, କହୁଥିଲା ବେଳେ ଏ ଉଠ ଖାଲି ହସୁଥାଏ। ମୁଁ ଜାଣେନି ତୁ ମୋର କିଏ, ତତେ ଆଉ କାହା ସହିତ ଦେଖିଲେ ଭିତରୁ ମୁଁ ପୁରା ଜଳିଯାଏ। ପୁଣି ତୋ ମୁହଁରେ ମୋ ତାରିଫ ଶୁଣିବାକୁ ଚାତକ ଭଳି ଅନେଇଥାଏ। ମୁଁ ଜାଣେନି ତୁ ମୋର କିଏ, ତୋ ଆଖିରେ ଲୁହ ଦେଖିଲେ ମୋତେ ଭାରି କଷ୍ଟ ହୁଏ। ପୁଣି ତୁ ହସୁଥିଲେ ମୋତେ ଯେମିତି ସବୁ ଖୁସି ମିଳିଯାଏ। ଆଉ ତୁ ଯୋଉ କଥା ମୋ ସହିତ ହେଇଥାଉ ସେଇ କଥା ଦିନ ସାରା ମୁଁ ଭାବୁଥାଏ। ସତରେ ତୁ ମୋର କିଏ।